Hello, welcome to my YouTube channel. ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ଏ ଯେଉଁ କମ୍ପଲସରି କୋର୍ସଟି, ଯାହାକି 25 ମାର୍କର ଆମେ ଏକ୍ଜାମ୍ ଦେବା, ଏହାର କୋଶ୍ଚିନ୍ ପାଟର୍ନ କେମିତି, ଏକ୍ଜାମ୍ ଦେବାର ଟାଇମ୍ ଡ୍ୟୁରେସନ୍ କ'ଣ, ଏଇସବୁ ବିଷୟରେ ଆଜି ଆଲୋଚନା କରିବା। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପରରେ ଆମେ ପ୍ରତି ସେମିଷ୍ଟାରରେ 25 ମାର୍କର ଏକ୍ଜାମ୍ ଦେବା ଏବଂ ଟାଇମ୍ ଡ୍ୟୁରେସନ୍ ରହିବ 1 ଘଣ୍ଟା। ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପରରେ କୌଣସି ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ନାହିଁ। ପ୍ରଶ୍ନ ଗୁଡ଼ିକ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ଆସିବ। ଆମେ ଚାହିଁଲେ ଆମର ଉତ୍ତରକୁ ଇଂଲିଶରେ ଲେଖିପାରିବା ଏବଂ ଓଡ଼ିଆରେ ମଧ୍ୟ ଚାହିଁଲେ ଲେଖିପାରିବା। 25 ମାର୍କର କୋଶ୍ଚିନ୍କୁ 3 ଭାଗରେ ବିଭକ୍ତ କରାଯାଇଛି, part 1, part 2 and part 3। Part 1ରେ very short type question ଆସିବ, ପାର୍ଟ 2ରେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ ଏବଂ ପାର୍ଟ 3ରେ ଲଙ୍ଗ୍ ଟାଇମ୍ କୋଶ୍ଚିନ୍ ଆସିବ। ପାର୍ଟ 1ରେ 1 ମାର୍କ ବିଶିଷ୍ଟ 5ଟି କୋଶ୍ଚିନ୍ ଆସିବ ଏବଂ ସେଥିମଧ୍ୟରୁ ଆମକୁ 5ଟିରୁ 5ଟି କୋଶ୍ଚିନ୍ କରିବାକୁ ହେବ। ପାର୍ଟ 2ରେ 2 ମାର୍କ ବିଶିଷ୍ଟ 5ଟି କୋଶ୍ଚିନ୍ ଆମକୁ କରିବାକୁ ପଡ଼ିବ। 7ଟି ବା 8ଟି ଅପସନ୍ ଥାଇପାରେ, ସେଥିରୁ ଆମକୁ ଯେକୌଣସି 5ଟି କୋଶ୍ଚିନ୍ କରିବାକୁ ପଡ଼ିବ ଏବଂ ଏ 2 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ଭିତରେ ରହିବ। ତାପରେ ଲାଷ୍ଟ ପାର୍ଟ, ପାର୍ଟ 3। ପାର୍ଟ 3ରେ 5 ମାର୍କ ବିଶିଷ୍ଟ ଲଙ୍ଗ୍ କୋଶ୍ଚିନ୍ ଆସିବ। ଏଇ ପାର୍ଟ 3ରେ 4ଟି ବା 5ଟି କୋଶ୍ଚିନ୍ ଆସିଥାଇପାରେ, ସେଥିମଧ୍ୟରୁ ଆମକୁ ଯେକୌଣସି 2ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଏଇ 5 ମାର୍କ ବିଶିଷ୍ଟ ଲଙ୍ଗ୍ କୋଶ୍ଚିନ୍ର ଉତ୍ତର 250 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ।